ପ୍ରଭାବିତ ଅଛନ୍ତି ସେମାନେ କହିବେ। ତେଣୁ ଆପଣମାନଙ୍କର ଶେଷରକୁ ଗୋଟିଏ ଏନ୍ତା ମାନେ ଆପଣଙ୍କୁ ଅନୁରୋଧ କରିବି ବିଲି ଏନ୍ତା ଯଦି ଯେ ଆପଣଙ୍କ ଅଞ୍ଚଳ ନୁହଁ, କୋରାପୁଟ ହେଉଛି ମୋ ଅଞ୍ଚଳ, ଆମେ ବହୁତ ଏହି ଏରିଆରେ କାମ କରିଯାଇଛି। ମିଟିଂରେ ଥିଲାବେଳେ ଏଠି ବହୁତ ବିଭିନ୍ନ ଜାଗାରେ କୋରାପୁଟ ଲୋକସଭା କ୍ଷେତ୍ର ଯେଉଁଟାକି ଆମର ରହିଛି ଗୋଟେ ଦକ୍ଷିଣ ଭାରତର ଦକ୍ଷିଣ ଓଡ଼ିଶାର ପ୍ରମୁଖ କ୍ଷେତ୍ର ଗୋଟେ ରହିଛି, ଯେଉଁଠି ତା'ର ବିକାଶ ଏବଂ ଭିତ୍ତିଭୂମିର ବିକାଶ ହେଉ କି ବିଭିନ୍ନ ଯୋଜନାର ପ୍ରଣୟନ ହେଉ, ତାକୁ ବିଗତ ଦିନରେ ରାଜ୍ୟ ସରକାର 25 ବର୍ଷ ରାଜ୍ୟ ସରକାର କ'ଣ ଭିତ୍ତିଭୂମିରେ ବିକାଶ କରିଛି ଏବଂ ଆଗକୁ ଆମ ଭାରତୀୟ ଜନତା ପାର୍ଟି କ'ଣ ଆଭିମୁଖ୍ୟ ରଖିଛି ବା କ'ଣ ସଂକଳ୍ପ କରିଛି କୋରାପୁଟର ବିକାଶ ପାଇଁ, ତାକୁ ଆମେ ଆଜି କହିବାର ଥିଲା ଆପଣମାନଙ୍କ ସାମ୍ନାରେ। ତା ସହିତ ଆପଣଙ୍କର ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ ସଂକଳ୍ପ ପତ୍ର ତିଆରି କରିଛି, ଆଗକୁ ଭାରତବର୍ଷକୁ ବିକଶିତ କରିବା, ସାରା ଓଡ଼ିଶାକୁ ବିକଶିତ କରିବା ଏବଂ କୋରାପୁଟ ଲୋକସଭା କ୍ଷେତ୍ର ସହିତ ସମଗ୍ର ଦକ୍ଷିଣ ଓଡ଼ିଶାର ବିକାଶ ପାଇଁ ଯେଉଁ ଗୋଟେ ରୋଡ଼୍ ମ୍ୟାପ୍ ପ୍ରସ୍ତୁତ କରିଛି, ସେ ରୋଡ଼୍ ମ୍ୟାପ୍ ସବୁ ଜନତାଙ୍କର, ଓଡ଼ିଶାର ସାଧାରଣ ଜନତା, ବିଭିନ୍ନ ବର୍ଗର ଲୋକଙ୍କ ପାଖରୁ ଦୀର୍ଘ ଦିନ ଧରି ମତାମତ ସଂଗ୍ରହ ହୋଇଥିଲା ଯେ ଆମର କ'ଣ ଇସ୍ତାହାର ରହିବ, କ'ଣ ସଂକଳ୍ପ ପତ୍ର ରହିବ। ତେଣୁ ଆମେ ଯେଉଁ ସାଧାରଣ ଜନତା, ବିଭିନ୍ନ ବୁଦ୍ଧିଜୀବୀ ବର୍ଗ ଯେଉଁ ମତାମତ, ତାଙ୍କର ମୂଲ୍ୟବାନ ମତାମତ ଦେଇଥିଲେ, ସେ ମତାମତକୁ ନେଇକି ଆମେ ଯେଉଁ ସଂକଳ୍ପ ପତ୍ର ତିଆରି କରିଛୁ ଏବଂ ଏହି ସଂକଳ୍ପ ପତ୍ରକୁ ଆମେ ଦକ୍ଷିଣ ଓଡ଼ିଶାରେ କୋରାପୁଟ ଜିଲ୍ଲାରେ କୋରାପୁଟ ଲୋକସଭା କ୍ଷେତ୍ରରେ ଆମେ ତାକୁ କେମିତି ପରିପୂର୍ଣ୍ଣ କରିବୁ, ସେଥିପାଇଁ ଆପଣମାନଙ୍କୁ ଆଜି ବାର୍ତ୍ତା ଦେବା ପାଇଁ ଯାଇଥିଲୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।